ମୁଁ ଗୋଟେ କଥା ବୁଝିପାରୁନି କିଏ କଣ ପାଇଲେ ଭାରି ଆନନ୍ଦ ହୁଏ। ଏଇ କଥା ହଁ ଆଜି ଦୋଷ ଦେଖ କିଏ କଣ ପାଇଲେ ଆନନ୍ଦ ହୁଏ ମୁଁ ତାରି ବିଷୟରେ ଆଜି ଟିକେ କହୁଛି। ଆରେ ଏ ପିଲା ଛୁଆଙ୍କର ଆନନ୍ଦ ବଡଇ ଦେଖିଲେ କାଳିଆ କୁତିକି ରେ ଭଲା କୁତିକି ଆଉ ଏ ବୁଢା ବୁଢୀଙ୍କର ଆନନ୍ଦ ବଡଇ ଧରିଲେ କୂଳରେ ନାତିକି ନାତିକି ରେ ଭଲା ନାତିକି ଏ ଝିଅ ପୁଅଙ୍କର ଆନନ୍ଦ ବଡଇ ଦେଖିଲେ ଅନ୍ଧାର ରାତିକି ଦେଖିଲେ ଅନ୍ଧାର ରାତିକି ରେ ଭଲା ଦେଖିଲେ ଅନ୍ଧାର ରାତିକି ଦେଖିଲେ ଅନ୍ଧାର ରାତିକି ରେ ଭଲା ଦେଖିଲେ ଅନ୍ଧାର ରାତିକି ଆଉ ସ୍ୱାମୀ ମାନଙ୍କର ଆନନ୍ଦ ବଡଇ ଗଲେ ସ୍ତ୍ରୀଙ୍କର କତିକି ଗଲେ ସ୍ତ୍ରୀଙ୍କର କତିକି ରେ ଭଲା ଗଲେ ସ୍ତ୍ରୀଙ୍କର କତିକି ଏ ବୁଢା ବୁଢୀ ତାଙ୍କର ଆନନ୍ଦ ବଡ କୋଳ ଟିକେ ନାତିରେ ଧରିବେ ଭାରି ଆନନ୍ଦ ଭାରି ଖୁସି ହେବେ। ଯାହା ହଉ ଆଉ ଏ ପିଲା ଛୁଆ ମାନେ ଖାଲି କାଳିଆ କୁଚି ଦେଖିଲେ ସେମାନେ ଭାରି ଆନନ୍ଦ ପକାନ୍ତି। ହଁ ସତ ହେଲେ ଆମେ ଆନନ୍ଦ ଆଜି କଣ ପାଇଁ ହବାରେ କଣ ପାଇଁ ଆଜି ଆମେ ଆନନ୍ଦ ହବା ଆମେ ଦି ଜଣ ଆଜି ଖୁସିରେ ସମସ୍ତଙ୍କୁ ଆନନ୍ଦ ବିଷୟରେ ଆଜି କହୁଛନ୍ତି ତେଣୁ ଆମେ ଦି ଜଣ ଆନନ୍ଦ ହବା। ଆଉ କଣ କହୁଛୁ କହ ଏଇଠି ଶୁଣିବା ଗୋଟେ କଥା କହୁଛି ଶୁଣ ଏଇ ଯୋଉ ମଦୁଆ ଭାଇ ମାନେ ସବୁ ମଦ ପିଉଛନ୍ତି ଏଇଟା ଭଲ ନୁହେଁ। ଦେଖୁନୁ କଣ କହିଛି ଗୋଟେ କଥା ଅଛି ମଦ ମରେ ମରିବ ଡରେ ଡରିଯିବ ତାକୁ ଟିକେ ଉଲ୍ଟା ଦବା ମରେ ମନ୍ଦିର ଡରେ ଦର୍ଶନ ମନ୍ଦିର ଦର୍ଶନ କରିବା ମଦ ପିଇବା ମରିବୁ ଦରିଦ୍ର ବୋଲି ମଦ ପିଇବା। ତେଣୁକରି ମଦ ଆଜି ଆମେ ଯୋଉମାନେ ପିଉଛନ୍ତି ପରିବାର ନଷ୍ଟ ହଉଛି ଟଙ୍କା ପଇସା ବର୍ବାଦ ହଉଛି। ତେଣୁ ଆମେ ଆନନ୍ଦ ହବା ଆମେ ବୁଢା ବୁଢୀ ହେଇଯିବା ଆମ ନାତି କୂଳ ଧରିବା ଆଉ ସବୁ କିଛି ଏମିତି ଆନନ୍ଦରେ ଚାଲିବ ନା ଆଉ ଆଜି ରଖ ଟିକେ ଉପରେ କାଲି କଥା ହବା ଜୟ ପ୍ରଭୁ ଜଗନ୍ନାଥ ଜୟ